ଏ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣିଥରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକରେ ଦେଖାଦେଇଛି ଧାନ ଚାଷରେ ରୋଗ ପୋକ, ଫଳରେ ଚାଷୀମାନଙ୍କ ମଧ୍ୟରେ ଭାଳେଣୀ ପଡ଼ିଯାଇଛି। ବର୍ଷା ବନ୍ୟା ଦାଉରୁ ସଳଖି ପାରିନଥିବା ଚାଷୀ ଏବେ ବିପିଏଚ୍ଏ ବ୍ଲାଷ୍ଟ, ପତ୍ରପୋଡ଼ା ଓ ଚକଡ଼ା ରୋଗ ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଦେଖିବା ଏ ରିପୋର୍ଟରୁ। କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକରେ ପାଖାପାଖି 19,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ କୃଷି ବିଭାଗ ତଥ୍ୟ ଅନୁସାରେ ଧାନ ଚାଷରେ 1400 ହେକ୍ଟର ରୋଗ ପୋକରେ ଆକ୍ରାନ୍ତ ହୋଇଛି। ତେବେ କୃଷି ବିଭାଗ ଦ୍ୱାରା ଅନୁବନ୍ଧିତ ସୁରଭି କୃଷି କ୍ଷେତ୍ରରେ ସବସିଡି ଦରରେ କୌଣସି ଔଷଧ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଧାନ ଚାଷରେ ରୋଗ ପୋକ ଫଳରେ ଚାଷୀମାନଙ୍କ ମଧ୍ୟରେ ଏବେ ଫାଳେଣୀ ପଡ଼ିଯାଇଛି। ବର୍ଷା ବନ୍ୟା ଦାଉରୁ ସଳଖି ପାରିନଥିବା ଚାଷୀ ଏବେ ବିପିଏଚ୍ ବ୍ଲାଷ୍ଟ, ପତ୍ରପୋଡ଼ା ଓ ଚକଡ଼ା ରୋଗ ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ପତ୍ରପୋଡ଼ା ଅଧିକାଂଶ ଲାଗିଛି ସାର୍, ଆହୁରି ବିପିଏଚ୍ ଲାଗିଛେ। ଆମର ଭେଲଡ଼ାବୁ ବି ଅଛନ୍ତି, ସେ ବି କିଏ ବି ଆସିକରି ପରାମର୍ଶ କରବାର ନାହିଁ ଆମ ସାଙ୍ଗେ, କିଏ ସରକାରୀ ଲୋକ ବି କିଏ ନେଇ ହେବାର, ଆମକୁ କିଛି କହିବାର ନାହିଁ। ନାଇଁ ଆଜ୍ଞା, କିଛି ନାଇଁ ମିଳିବାର, ଆମ ଦୋକାନରୁ କିଣି ଆଣିଛୁ ଆଜ୍ଞା। କେଁ କରମୁ ସାର୍, ସୋସାଇଟି ନେ ତ ଆମକେ ନାଇଁ ମିଳିବାର, ସେଥିଲାଗି ଆମେ ଚଢ଼ା ଦର ନାଇଁ ଘିନି ଆଣିକରି ଇଏ ମାରୁଛୁ। ଆରେ ରଞ୍ଜିତ କୁମାର ଧଣା ମାଝି କେନ କାଉଲା କୁସୁମ କଣ୍ଟି ଚାଷ କରିଛ? ଆମେ ତ 5 ଏକର କରିଛୁ। ଆମର ଜମିନେ ତ ବର୍ତ୍ତମାନ ବିପିଏଚ୍ ବି ଲାଗିଛି, ବ୍ଲାଷ୍ଟ ବି ଲାଗିଛି, ଆର୍ ଆମର ଗାଁର ଅନେକ ଜମିନେ ବ୍ଲାଷ୍ଟ ଆର୍ ବିପିଏଚ୍ ଲାଗିଛି। ତ କାଣା ପ୍ରତିଷେଧକ କାଣା କରୁଛ? ପ୍ରତିଷେଧକ ବେଳେ ଦୋକାନ ଆଜ୍ଞା, ଆମେ ଔଷଧ କିଣି ଆଣି କେତେ ହଇରାଣ ହେଉଛି, କେତେ ଔଷଧ ଆପଣ ଦେଖୁଛନ୍, ଆପଣ ଆଗର ଆଖି ଆଗରେ ଅଛେ ଔଷଧ, ମାତ୍ର ଔଷଧ କାମ ଦେବାର ନାହିଁ, କୌଣସି ସବସିଡ଼ି ସରକାରୀ କିଛି ମିଳିବାର ନାହିଁ, କୌଣସି ଔଷଧ ମିଳିବାର ନାହିଁ, ଆଉ ସବୁ ଦୋକାନରୁ କିଣି କେତେ ହଇରାଣ ହେମୁ। ଏଡବ୍ଲୁ ଦେଖି ଆସୁଥିଲେ, ଦେଖି ବି ଆସୁଛନ୍ ଯେ ସେମାନଙ୍କର ତରଫରୁ ତ ଖାଲି ନିମ୍ ତେଲ ଟିକେ ମିଳିଛେ, ଆର୍ ଜିଙ୍କ ଟିକେ ମିଳିଛେ, ଆଉ ଝାରମରା ଟିକେ ମିଳିଛେ, କିନ୍ତୁ ବାକି ଔଷଧ ତ ମିଳିଲା ନାହିଁ ନା। ଅନ୍ୟପଟେ ବିଭିନ୍ନ ବ୍ୟାଙ୍କ, ସମବାୟ ଓ ମହାଜନଠାରୁ ଋଣ ଆଣି ଚାଷ କରିଥିବା ଚାଷୀ କେମିତି ଋଣ ପରିଶୋଧ କରିବ ସେ ନେଇ ଚିନ୍ତାରେ ଦିନ ଗଣୁଥିବା ବେଳେ ଦାଦନ ଖଟିଯିବାକୁ ମଧ୍ୟ କିଛି ଛୋଟ ଚାଷୀମାନେ ସଜବାଜ ହେଲେଣି। ଆଗକୁ ଯଦି କୃଷି ବିଭାଗ ରୋଗ ପୋକ ନିୟନ୍ତ୍ରଣ ଦିଗରେ ପଦକ୍ଷେପ ନ ନିଏ, ତାହେଲେ ପୁଣି ଥରେ ଚକଡ଼ା ମାଡ଼ରେ ଚାଷୀ ଆତ୍ମହତ୍ୟା ଘଟଣାର ପୁନରାବୃତ୍ତି ନ ହେବ ତାହା କିଏ କହିବ? ଖରିଫ ଋତୁରେ 19,327 ହେକ୍ଟର ଜମିରେ କୋକ୍ସରା ବ୍ଲକରେ ଧାନ ଚାଷ ହୋଇଛି। ବର୍ତ୍ତମାନ ଆମର ଧାନ କ୍ଷେତ୍ରରେ ମହିଷା 470 ହେକ୍ଟର, ପତ୍ରପୋଡ଼ା ରୋଗ 1020 ହେକ୍ଟର, ଚକଡ଼ା ପୋକ 80 ହେକ୍ଟର, କାଣ୍ଡବିନ୍ଧା ପତ୍ରମୋଡ଼ା ପୋକ 460 ହେକ୍ଟର ଜମିରେ ଆକ୍ରାନ୍ତ ହୋଇଛି। ଏଥିପାଇଁ ଚାଷୀମାନଙ୍କୁ ଆମେ ସଚେତନ କରାଉଛୁ, ଆଉ ଆମର ଚାଷୀ ଭାଇମାନେ ଦୋକାନରୁ ଆମ ଗ୍ରାମ୍ୟ କୃଷି କର୍ମଚାରୀଙ୍କ ପରାମର୍ଶ ଅନୁସାରେ ଔଷଧ କିଣି ସ୍ପ୍ରେ କରୁଛନ୍ତି। ସରକାରୀ ହିସାବରେ ଆମର ସରକାରଙ୍କୁ ଆମେ ଜଣାଇଛୁ, ଇ ରୋଗ ପୋକ ସର୍ବେକ୍ଷଣ ମଧ୍ୟ କରାଯାଉଛି, ରିହାତି ଦରରେ ସରକାରଙ୍କୁ ଆମେ ଔଷଧ ଯୋଗାଇବା ପାଇଁ ଜଣାଇଛୁ। ତେବେ ଦେଖିବାକୁ ବାକି ରହିଲା କୃଷି ବିଭାଗ ରୋଗ ପୋକ ନିୟନ୍ତ୍ରଣ ଦିଗରେ କେବେ ପଦକ୍ଷେପ ନେଉଛି। କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକରୁ ଦୁଷ୍ମନ୍ତ ପାଟ୍ୟସିଂହଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ଜନିତ କ୍ଷୟକ୍ଷତି ଆକଳନର ଅନିୟମିତତାର ବିରୋଧରେ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକର ଫାସଠାରେ କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଇଛି। ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ କ୍ଷୟକ୍ଷତି ହିସାବର ଆକଳନ ପାଇଁ ପଞ୍ଚାୟତକୁ ଗୋଟିଏ ୟୁନିଟ୍ ହିସାବରେ ନିଆଯିବ, କିନ୍ତୁ ଆକଳନ ରିପୋର୍ଟରେ ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମରେ ବିଭିନ୍ନ ଭିନ୍ନ ପ୍ରକାରର କ୍ଷୟକ୍ଷତି ହୋଇଥିବା ନେଇ ରିପୋର୍ଟ ପ୍ରଦାନ କରାଯାଇଛି। ବିଶେଷ କରି ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଲାଙ୍ଗୀର ସଦର ବ୍ଲକ ଅଞ୍ଚଳରେ ଏପରି ଅବ୍ୟବସ୍ଥା ଅଧିକ ଦେଖାଦେଇଛି। ଗତ 8 ତାରିଖରେ ରାଜ୍ୟପାଳଙ୍କୁ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସଦର ବ୍ଲକ କଂଗ୍ରେସ କମିଟି ତରଫରୁ ବର୍ତ୍ତମାନ ଫାସଠାରେ ରାସ୍ତାରୋକ କରାଯାଇଛି। ଯେଉଁ ପରିସ୍ଥିତିରେ ରାସ୍ତାରୋକଟି କରାଯାଇଛି ଆମେ ବର୍ତ୍ତମାନ ପଚାରି ବୁଝିବା ସଦର ବ୍ଲକ ସଭାପତି ଶ୍ରୀ ରାମପ୍ରସାଦ ମିଶ୍ରଙ୍କୁ। ସାର୍, କେଉଁ ପରିସ୍ଥିତିରେ କ'ଣ ପାଇଁ ଆପଣ ଏଇ ଫାସଠାରେ ରାସ୍ତାରୋକ କରିଛନ୍ତି? ସରକାରର ନିୟମ ହିସାବରେ 33%ରୁ ଅଧିକ ମରୁଡ଼ି ହେଲେ ସେଇଟା ମରୁଡ଼ି ଘୋଷଣା କରାଯାଇଛି ଏବଂ ପ୍ରତ୍ୟେକ ଚାଷୀକୁ ବୀମା ରାଶି ପ୍ରଦାନ କରାଯାଇଛି। ଆମର ବଲାଙ୍ଗୀର ବ୍ଲକର 25 ପଞ୍ଚାୟତ 33%ରୁ ଅଧିକା ମରୁଡ଼ି ହେଇଛେ, ବୀମା ରାଶି ପ୍ରଦାନ କରିନାହାନ୍ତି, ତେଣୁକରି ଆମେ ବାଧ୍ୟ ହେଇଛୁ ଆଜି
26 नंबर जातीय राजपथक अवरोध करवार पड़ला जेन चासी माने बहुत कष्ट रही गेली छबल पान नै पड़ी खुदी कि ना सोना रुपा गहना करी इंश्योरेंस कर दिले कत आइ पर इंश्योरेंस पावर हम पूरा एक्ट हो जे 33% रु कम हैले उर्ध होय छे उर्ध तो से सब चिंता करले गवर्नमेंट चासी प्रति टोटली आखी भी नै छै चासी रो कोनो सी कथा सुनना दिस कोनो कोनो निकरा सुन छन तो आज बाय बाध्य होय कर हम रास्ता अवरोध करछु ବଲାଙ୍ଗୀର ଜିଲ୍ଲା କୃଷକମାନେ ଗତବର୍ଷର ମରୁଡ଼ି ସତ୍ତ୍ୱେ କୃଷି ବୀମାରୁ ବଞ୍ଚିତ ହୋଇଛନ୍ତି ସେଇଥିପାଇଁ ବିଭିନ୍ନ ଜାଗାରେ ପ୍ରତିବାଦ ହେଉଛି ଆଜି ମଧ୍ୟ ଜିଲ୍ଲା ପରିଷଦ ବୈଠକରେ ସେ ବିଷୟରେ ଆଲୋଚନା ହୋଇଥିଲା ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱୀକାର କରିଥିଲେ କ୍ରପ୍ କଟିଂ ଅନୁଯାୟୀ ଇନ୍ସୁରାନ୍ସ ପଇସା ସେମାନେ ପାଇନାହାନ୍ତି କ୍ରପ୍ କଟିଂ ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ ନାହିଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କୋଚିଲା ନାୟକଣୀ ଘାଟ ନିକଟରୁ ଯୁବକ ଓ ଯୁବତୀର ମୃତଦେହ ଉଦ୍ଧାର ଧାମନଗର ବ୍ଲକ ପ୍ରଧାନୀ ପଞ୍ଚାୟତର କୋଟିରିଆ ଗାଁର ସନ୍ତୋଷ ରାଉତ ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ବୈତରଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ତାଙ୍କ ଗୋଡ଼ ଖସିଯିବାରୁ ସେ ନଦୀରେ ଭାସି ଯାଇଥିଲେ ଆଜି ସକାଳୁ କୋଚିଲା ନଦୀର କୋଚିଲା ନାୟକଣୀ ଘାଟରେ ତାଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା ସେହିପରି ଗତ ମଙ୍ଗଳବାର ସନ୍ଧ୍ୟାରେ ପ୍ରଧାନୀ ପଞ୍ଚାୟତର ରାମରାକୁଳ ଗାଁର ସସ୍ମିତା ସାହୁ କୋଚିଲା ନଦୀକୁ ଶୌଚ ହେବାକୁ ଯାଇ ଗୋଡ଼ ଖସିଥିବାରୁ କୋଚିଲା ନଦୀରେ ଭାସି ଯାଇଥିଲେ ତାଙ୍କର ମୃତଦେହ ଧସୁରୀ ଥାନା ବୈତରଣୀ ନଦୀ ଦୋହରାପାଟଣା ଘାଟ ନିକଟରୁ ଉଦ୍ଧାର କରାଯାଇଛି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ପାପନାସିନ ଝରଣା କୂଳରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି ଜିଲ୍ଲା ପର୍ଯ୍ୟଟନ ବିଭାଗ ସିଆର୍ପିଏଫ୍ ଗନ୍ଧମାର୍ଦ୍ଧନ ଫାଉଣ୍ଡେସନ ଟ୍ରଷ୍ଟ ନେହେରୁ ଯୁବ କେନ୍ଦ୍ର ଘସିଆନ ମହାବିଦ୍ୟାଳୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଭିନ୍ନ ଯୁବ ସଂଘର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଥିଲା ଏହି ଅବସରରେ ଆୟୋଜିତ ସଚେତନ ସଭାରେ ହିତେଶ ସାହୁଙ୍କ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସିଆର୍ପିଏଫ୍ 199 ବାଟାଲିୟନ୍ କମାଣ୍ଡର ଯୋଗେନ୍ଦ୍ର ସିଂ ମୌର୍ଯ୍ୟ ମୁଖ୍ୟ ବକ୍ତା ରୂପେ ସମାଜକର୍ମୀ ତୁଷାର ମହାପାତ୍ର ସମ୍ମାନିତ ଅତିଥି ରୂପେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ରବୀନ୍ଦ୍ର କୁମାର ଦଳାଇ ଉପସ୍ଥିତ ଥିଲେ ତେବେ ସରକାରଙ୍କ ତରଫରୁ ସେପ୍ଟେମ୍ବର 15ରୁ 2 ଯାଏଁ ସ୍ୱଚ୍ଛତା ପକ୍ଷ ପାଳନ କରିଥିବାରୁ ସମସ୍ତେ ଏହି ପର୍ଯ୍ୟଟନ କ୍ଷେତ୍ର ସ୍ୱଚ୍ଛତା ଏବଂ ପଲିଥିନ୍ ବର୍ଜନ ପାଇଁ ଶପଥ ନେବା ପାଇଁ ଅତିଥିମାନେ କହିଥିଲେ ଏହି ଅବସରରେ ହରିଶଙ୍କର ପରିସରରେ ସମସ୍ତ ଅଳିଆ ଆବର୍ଜନା ସଫାସୁତୁରା ହୋଇଥିଲା ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ଲାଇନ୍ ମାର୍କେଟିଂକୁ ବିରୋଧ କରି ଆଜି ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଇଣ୍ଟରନେଟ୍ ମାଧ୍ୟମରେ ଔଷଧ ବିକ୍ରିକୁ ବିରୋଧ କରି ସମଗ୍ର ଭାରତରେ ସମସ୍ତ ଔଷଧ ଦୋକାନକୁ ବନ୍ଦ ଡାକରାକୁ ସମର୍ଥନ ଜଣାଇ ପଦ୍ମପୁର ବଣିକ ସଂଘ ତରଫରୁ ସମସ୍ତ ଦୋକାନ ବଜାରକୁ ବନ୍ଦ ରଖାଯାଇଛି ଯାନବାହନ ଚଳାଚଳ ସ୍କୁଲ ଅଫିସ୍ ସବୁ ସ୍ୱାଭାବିକ ରହିଥିବା ବେଳେ କେବଳ କ୍ୟାମ୍ପସ୍ ମେଡିକାଲକୁ ଛାଡ଼ି ଅନ୍ୟ ଔଷଧ ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହିଛି ସରକାର ଖୁଚୁରା ବଜାରରେ ବିଦେଶୀ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦେବା ବନ୍ଦ ନକଲେ ଆସନ୍ତା ଦିନରେ ସିଧାସଳଖ ଦେଶର 14 କୋଟି ରିଟେଲର ପ୍ରଭାବିତ ହେବା ସହିତ ପଦ୍ମପୁର ଭଳି ଛୋଟ ସହରର ବେପାରୀମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯାଉଥିବା ବେପାରୀମାନେ ଅଭିଯୋଗ ଜଣାଇଛନ୍ତି ଏଫ୍ଡିଆଇ ଫରେନ୍ ଡାଇରେକ୍ଟ ଇନ୍ଭେଷ୍ଟମେଣ୍ଟର ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ପ୍ରଶ୍ରୟ ଦେଉଛେ ତାକେ ବିରୋଧ କରିକରି ଆଜି ବନ୍ଦ ଆମେ ପାଳନ କରୁଛୁ ସେଇଟା ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ମର୍ଚେଣ୍ଟ ମାନେ ବନ୍ଦ କରୁଛନ୍ ସେଟାକେ ନେଇକି ତାକୁ ସପୋର୍ଟ କରିକି ଆମେ ଏଇଟା ବନ୍ଦ କରୁଛୁ ଇତାର ଦ୍ୱାରା ଆମର ଭବିଷ୍ୟତ ପିଢ଼ି ସମସ୍ତେ ବେକାରୀ ହୋଇଯିବେ ସେଟାକେ ଆମେ ଆଶା କରୁଛୁ ଆଉ ଯେନ୍ ଅନ୍ଲାଇନ୍ ମାର୍କେଟରେ ଯେନ୍ ବେଶୀ ରେପିଡ଼ଲି ପ୍ରୋଗ୍ରେସ୍ କରୁଛେ ସେଥିରେ ଆମେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଫେସ୍ କରୁଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଓଡ଼ିଶାରେ ପ୍ରଥମ କୁଶଳୀ ଭାରତ ସଶକ୍ତ ଭାରତ ପ୍ରଧାନମନ୍ତ୍ରୀ କୌଶଳ ଯୋଜନା କେନ୍ଦ୍ରର ଶୁଭ ଉଦ୍ଘାଟନ ଆର୍ଟ ଆଣ୍ଡ ଲିଭିଂର ପୂଜ୍ୟଗୁରୁ ପଣ୍ଡିତ ରବିଶଙ୍କରଙ୍କ କରକମଳରେ ହୋଇଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଭାବେ ଯୋଗଦେଇ ଏହି କେନ୍ଦ୍ର ଦ୍ୱାରା କଳାହାଣ୍ଡି ଭଳି ଏକ ପଛୁଆ ଅଞ୍ଚଳ ପାଇଁ ଏକ ନୂତନ ସମ୍ଭାବନାର ଶୁଭାରମ୍ଭ ହୋଇଛି ବୋଲି ମତ ରଖିଥିଲେ ପୂଜ୍ୟଗୁରୁ ରବିଶଙ୍କର ଦେଶ ସେବା ହିଁ ଈଶ୍ୱର ସେବା ଏହାଦ୍ୱାରା ଭଗବାନ ସାନ୍ନିଧ୍ୟ ପାଇବେ ବୋଲି କହିଥିଲେ ଆଜି 99 ବର୍ଷରେ ପାଦ ରଖିଛନ୍ତି ଲତା ମଞ୍ଜେସ୍କର କୋକିଳକଣ୍ଠି ଲତା ଆଜି ତାଙ୍କର ଜନ୍ମଦିନ ପାଳନ କରିଛନ୍ତି ମାତ୍ର 13 ବର୍ଷ ବୟସରେ ମରାଠୀ ଫିଲ୍ମ କିଟି ହାସଲରେ ଗୀତ ଗାଇ ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ ସେ ଏହାପରଠାରୁ ତାଙ୍କୁ ଆଉ ପଛକୁ ଫେରି ଚାହିଁବାକୁ ପଡ଼ିନାହିଁ ଇନ୍ଦୋରର ଏକ ମରାଠୀ ପରିବାରରେ ଭାରତର ଏହି ଅପ୍ରତିଦ୍ୱନ୍ଦ୍ୱିତ ଗାୟିକା 29 ସେପ୍ଟେମ୍ବର 1928 ଜନ୍ମଗ୍ରହଣ କରିଥିଲେ ତାଙ୍କର ପିତା ଦୀନନାଥ ମଞ୍ଜେସ୍କର ଜଣେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଓ ଥିଏଟର ଆର୍ଟିଷ୍ଟ ଥିଲେ ପଣ୍ଡିତର ଦୀନନାଥ ମଞ୍ଜେସ୍କରଙ୍କ ବଡ଼ ଝିଅ ଥିଲେ ଲତା
ପ୍ରଥମେ ଅଭିନୟ କ୍ୟାରିୟରରେ ଆରମ୍ଭ କରିବାକୁ ମନସ୍ଥ କରିଥିଲେ। ବିଧୁର ବିଧାନ କିନ୍ତୁ ଥିଲା ନିଆରା। 1942ରେ ଲତା ଯେବେ 13 ବର୍ଷର ହୋଇଥିଲେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ ତାଙ୍କ ମୁଣ୍ଡ ଉପରକୁ ଆସିଯାଇଥିଲା। ପରିବାରର ଭରଣ ପୋଷଣ ନିମନ୍ତେ ସେ ଗୀତ ଗାଇବା ଆରମ୍ଭ କରିଥିଲେ। 1945ରେ ପିତାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କ ପରାମର୍ଶରେ ମୁମ୍ବାଇ ଆସି ଗୀତ ଶିଖିବା ସହ ବିଭିନ୍ନ ଚଳଚ୍ଚିତ୍ରରେ ଗାଇବା ଆରମ୍ଭ କରିଥିଲେ। ତେବେ ମରାଠୀ ଫିଲ୍ମ ପହିଲା ମଙ୍ଗଳାରେ ଗୌରରେ ସେ ଅଭିନୟ କରିଥିଲେ। ସୁର ସମ୍ରାଜ୍ଞୀ ଲତା ମଞ୍ଜେସ୍କର, ଭାରତରତ୍ନ, ପଦ୍ମବିଭୂଷଣ, ଦାଦାସାହେବ ଫାଲ୍କେ ଆୱାର୍ଡ଼, ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ ଆଦି ସମ୍ମାନରେ ସମ୍ମାନିତ ହୋଇଥିଲେ। ସେ ଓଡ଼ିଆ ସମେତ 20ରୁ ଉର୍ଦ୍ଧ୍ୱ ଭାଷାରେ ଗୀତ ଗାଇଛନ୍ତି। 1000ରୁ ଅଧିକ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି ଲତା। ଆସିବା ଖେଳ ଖବରକୁ। ଆଜି ଏସିଆ କପ୍ ଫାଇନାଲ୍ ଟକର, ଦୁବାଇରେ ଭାରତ ସହ ମୁହାଁମୁହିଁ ହେବ ବାଂଲାଦେଶ। ପୂର୍ବରୁ 6 ଥର ଏସିଆ କପ୍ ଜିତିସାରିଥିବା ଟିମ୍ ଇଣ୍ଡିଆ ସପ୍ତମ ଥର ଟାଇଟଲ ହାତେଇବା ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ। ସେପଟେ ତୃତୀୟ ଥର ପାଇଁ ଫାଇନାଲକୁ ଖେଳିବାକୁ ଯାଉଥିବା ବାଂଲାଦେଶ ଚମ୍ପିଆନ ହେବା ପାଇଁ ପ୍ରୟାସ କରିବ। 2016 ଏସିଆ କପ୍ରେ ବାଂଲାଦେଶକୁ ହରାଇ ଭାରତ ବିଜେତା ହୋଇଥିଲା। ତେବେ ଏଥର ପାକିସ୍ତାନକୁ ହରାଇ ଫାଇନାଲରେ ପହଞ୍ଚିଥିବା ବାଂଲାଦେଶକୁ ହାଲୁକା ଭାବେ ନେବ ନାହିଁ ଭାରତ। ଆଫଗାନିସ୍ତାନ ବିପକ୍ଷ ସୁପର 4 ମୁକାବିଲାରେ ଭାରତ 5 ଜଣ ଖେଳାଳିଙ୍କୁ ବିଶ୍ରାମ ଦେଇଥିବା ବେଳେ ଆଜି ପୁରା ଶକ୍ତି ନେଇ ପଡ଼ିଆକୁ ଓହ୍ଲାଇବ। ଶିଖର ଧାୱନଙ୍କ ସହ ଅଧିନାୟକ ରୋହିତ ଶର୍ମା ଓପନିଂକୁ ଫେରିବା ପାଇଁ ଏକ ପ୍ରକାର ନିଶ୍ଚିନ୍ତ। ବୋଲିଂରେ ଭୁବନେଶ୍ୱର କୁମାର, ଯଶପ୍ରୀତ ବୁମ୍ରାହ, ୟୁଜବନ୍ଦ୍ର ଚହଲ ପ୍ରତିପକ୍ଷକୁ ଅଡୁଆରେ ପକାଇବାର ଦକ୍ଷତା ରଖିଛନ୍ତି। ସେପଟେ ବାଂଲାଦେଶ ମଧ୍ୟ ପ୍ରଥମ ଥର ପାଇଁ ଟାଇଟଲ ହାତେଇବାକୁ ସବୁ ଜୋର ଲଗାଇଦେବ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲାଭନ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ। ରହୁଛୁ, ନମସ୍କାର।